ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, 12 ଅଧିପତି ଭୁବନ ଭାସ୍କର ସୂର୍ଯ୍ୟ ନାରାୟଣଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଇଂରାଜୀ ତାରିଖ ଅଗଷ୍ଟ ମାସ 18 ତାରିଖ 2024 ମସିହା ରବିବାର। ଆଜି ତ୍ରୟୋଦଶୀ ତିଥି, ଯାହାକି ତ୍ରୟୋଦଶୀ ଗତେ ଚତୁର୍ଦ୍ଦଶୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ର ମକର ଚନ୍ଦ୍ର। ଆୟୁଷ୍ମାନ ଯୋଗ ଗତେ ସୌଭାଗ୍ୟ ଯୋଗ। ତୈତିଳକରଣ ଗତେ ଗରକରଣ। ଦିବା 4 ଘଣ୍ଟା 32 ମିନିଟ୍ ପରେ ବାଣିଜ୍ୟକରଣ ଭୋଗ ହେବ। ଯୋଗିନୀ ଦକ୍ଷିଣ ଦିଗରେ ପ୍ରାତଃ 5 ଘଣ୍ଟା 52 ମିନିଟ୍ ପରେ ପଶ୍ଚିମ ଦିଗରେ ରହିବେ। ଆଜି ମେଷ ରାଶିର ଘାତ ବାର ଏବଂ ସିଂହ ରାଶି ପୁରୁଷଙ୍କ ଘାତ ଚନ୍ଦ୍ର। ରାହୁ କାଳ ଦିବା 4 ଘଣ୍ଟା 33 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ବେଳା ପ୍ରାତଃ 6 ଘଣ୍ଟା 21 ମିନିଟ୍ରୁ ଦିବା 1 ଘଣ୍ଟା 14 ମିନିଟ୍ ମଧ୍ୟରେ। ରାହୁ କାଳରେ କୌଣସି ଆନୁଷ୍ଠାନିକ ମାଙ୍ଗଳିକ ଶୁଭ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରିଥାଏ। ଆଜିର ଗ୍ରହସ୍ଥିତି: ମଙ୍ଗଳ ବୃହସ୍ପତି ବୃଷ ରାଶିରେ, ଶୁକ୍ର ବୁଧ ଏବଂ ରବି ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ମକର ରାଶିରେ, ଶନି କୁମ୍ଭ ରାଶିରେ ଏବଂ ରାହୁ ମୀନ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳ ଜାଣିବା ଆଗରୁ ଜାଣିବା ଜଣେ ଦର୍ଶିକାଙ୍କ ପ୍ରଶ୍ନର ବିଷୟବସ୍ତୁ ଉପରେ। ଦର୍ଶିକା ଜଣକ ପ୍ରଶ୍ନ ରଖିଛନ୍ତି, କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲା ସମୟରେ ଯଦି କାକର ପାଦ ଚିହ୍ନ ଯଦି ପିଠିରେ ପଡ଼େ ତାହେଲେ କେଉଁ ପ୍ରକାର ଫଳ ମିଳିଥାଏ? ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନ ମାଧ୍ୟମରେ ଯଦି କାକ ଦର୍ଶନ କରୁଛନ୍ତି ଇଏ ତ ଅଶୁଭ ହୋଇଥାଏ। ଯଦି ପ୍ରତ୍ୟକ୍ଷ ରୂପେ କାକ ଆସିକି ଶରୀରରେ ବସିଯାଏ ତାହେଲେ ଇଏ ପ୍ରବଳ ଅଶୁଭ ସୂଚନା ଦେଇଥାଏ। ଏଣୁକରି ଏହି ଦୋଷକୁ ନିବାରଣ କରିବା ପାଇଁ ଭୂତ ଭାବନ ଶଙ୍କର ଭଗବାନଙ୍କ ଆଶ୍ରୟ ନେବା ସହିତ ଶଙ୍କର ଭଗବାନଙ୍କ କ୍ଷୀରରେ ଅଭିଷେକ କରନ୍ତୁ, ଯାହାକି ଦୋଷଟି ନିଶ୍ଚିତ ରୂପେ ନିବାରଣ ହେବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଛନ୍ତି ସିଏ ହେଉଛି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି। ଯଦି ଆପଣ ନିଜର ଜନ୍ମ ରାଶି ଜାଣିନାହାନ୍ତି ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ରବିଙ୍କ ନକ୍ଷତ୍ରରେ ମକର ରାଶିରେ ଗୋଚର କରିବେ। ଫଳରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ରକ୍ଷାବନ୍ଧନ ପର୍ବ ପାଇଁ ବହୁତ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନ ଅଛି। ଠିକ୍ 19 ତାରିଖରେ କ'ଣ ଭଦ୍ରା ତିଥି ପଡ଼ୁଛି କି? ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ ନା ନାହିଁ, ଦୟାକରି ଏଥିର ମାର୍ଗଦର୍ଶନ କରିବେ। ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ନିଶ୍ଚିତ ରୂପେ ଏହି ବିଷୟର ତାତ୍ପର୍ଯ୍ୟତା ନେଇକି ଆଲୋଚନା କରିବେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କାଳପୁରୁଷ ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶି ଠାରୁ ଦଶମ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ କର୍ମଚିନ୍ତା ରହିପାରେ। ସରକାରୀ ବେସରକାରୀ କର୍ମକୁ ନେଇକି ଅଳ୍ପ ମାତ୍ରାରେ ଆଶ୍ୱସ୍ତି ଲାଭ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଆଦ୍ୟ ଶୁଭଦାୟକ ନୁହେଁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟ ଶରୀର ପ୍ରତି ସଦାସର୍ବଦା ଯତ୍ନଶୀଳ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଶାତୀତ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ। ଶୁଭଙ୍କ ସାଥେ ଆପଣ ଆଜି ଶୀତକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖଦାୟକ ହେବ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶି ଠାରୁ ନବମ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଆଳସ୍ୟ ବୋଧ କରିବେ। କୌଣସି ଆତ୍ମୀୟ ବ୍ୟକ୍ତିଙ୍କ ସହିତ ବିଯୋଗ ଚିନ୍ତାଧାରା ମଧ୍ୟ ଜାତ ହୋଇପାରେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ସରକାରୀ ବେସରକାରୀ କର୍ମକୁ ନେଇକି ସଦାସର୍ବଦା ସତର୍କତା ଅବଲମ୍ବନ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆର୍ଥିକ ସ୍ଥିତି ମଧ୍ୟମରୁ ଉତ୍ତମ ଅଟେ। ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ରହିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅନୁତପ୍ତ ହେବାର ସୂଚନାର ଜଣାଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧବଳବର୍ଣ୍ଣ ରଙ୍ଗ। ଶୁଭଙ୍କ ତିନି ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶି ଠାରୁ ଅଷ୍ଟମ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଆକସ୍ମିକ ବାଦ ବିବାଦ ଉତ୍ପନ୍ନ ହୋଇପାରେ। ସରକାରୀ ବେସରକାରୀ କର୍ମକୁ ନେଇକି ମନୋବିକାର ଭାବ ଜାତ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ।
ରାସ୍ତାଘାଟରେ ଯିବା ଆସିବା ସମୟରେ ସଦାସର୍ବଦା ଯତ୍ନଶୀଳ ରୁହନ୍ତୁ। ପରିବାର ମଧ୍ୟ ଅଶାନ୍ତି ମଧ୍ୟ ରହିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆର୍ଥିକ ସ୍ଥିତି ବିଶେଷ ସୁଖଦାୟକ ନୁହେଁ। ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଶାତୀତ ଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି କ୍ଲିଂ ମନ୍ତ୍ରକୁ 54 ଥର ପଠନ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖଦ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶିଠାରୁ ସପ୍ତମ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଅପ୍ରୀତିକର ଘଟଣା କିଛି ଘଟିତ ହୋଇପାରେ। ସରକାରୀ ବେସରକାରୀ କର୍ମକୁ ନେଇକି ସଦାସର୍ବଦା ପ୍ରସନ୍ନଚିତ ରହିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ସୁଖଦ ରହିବା ସହିତ ଆଇନ ଅଦାଲତ କର୍ମରେ ନ୍ୟାୟଟି ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସବଳ ରହିବା ସହିତ ଦିନଟିରେ ବନ୍ଧୁ ମିଳନର ସୁଯୋଗ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ସୁଖଦ ଅଟେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କର୍ମଚଞ୍ଚଳ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖଦାୟକ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶିଠାରୁ ଷଷ୍ଠ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଅର୍ଥ ଲାଭର ସୂଚନା ଅଛି। ସରକାରୀ ବେସରକାରୀ କର୍ମକୁ ନେଇକି ସତର୍କ ରୁହନ୍ତୁ। ଦିନଟିରେ ଘାତ ଚନ୍ଦ୍ରର ସୂଚନା ଅଛି। ନିଜ ଆତ୍ମୀୟ ବ୍ୟକ୍ତି ମଧ୍ୟ ଶତ୍ରୁତା ଆଚରଣ କରିପାରନ୍ତି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ସୁଦୃଢ଼ ରଖିବା ସହିତ ପରିବାର ମଧ୍ୟ ଶାନ୍ତିର ବାତାବରଣ ରଖନ୍ତୁ। ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟ ଶରୀର ବିଶେଷ ସୁଖଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟ ଉପରେ ନିର୍ଭରଶୀଳ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଦେବୀ ମନ୍ଦିରରେ ଘୃତ ଦୀପ ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖଦ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶିଠାରୁ ପଞ୍ଚମ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଆଲୋଚନା ସମାଲୋଚନା ଭିତରେ ସମୟ ଅତିବାହିତ ହେବ। ସରକାରୀ ବେସରକାରୀ କର୍ମକୁ ନେଇକି ପ୍ରବଳ ମାତ୍ରାରେ ଶାନ୍ତି ଅନୁଭବ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ସୁଖଦ ରହିବା ସହିତ ଦିନଟିରେ ଅର୍ଥ ସୁଖ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ସୁଖଦ ଅଟେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିଭ୍ରାନ୍ତିର ସୂଚନା ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ହୁଅନ୍ତୁ। ଦିନଟି ଅତ୍ୟନ୍ତ ସୁଖଦ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶିଠାରୁ ଚତୁର୍ଥ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ପରାଜୟର ସୂଚନା ଅଛି। ମିଳିତ ବ୍ୟବସାୟକୁ ନେଇକି ସତର୍କ ରହିବା ସହିତ ଆଇନ ଅଦାଲତ କର୍ମକୁ ନେଇକି ସଦାସର୍ବଦା ଯତ୍ନଶୀଳ ରୁହନ୍ତୁ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ। ସରକାରୀ ବେସରକାରୀ କର୍ମକୁ ନେଇକି ମନସ୍ତାପ ବୃଦ୍ଧି ହେବା ସହିତ ରାଜନୀତି କ୍ଷେତ୍ରରେ ଦଣ୍ଡିତ ହେବାର ମଧ୍ୟ ସୂଚନା ଅଛି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ସୁଦୃଢ଼ ରଖନ୍ତୁ। ଆର୍ଥିକ ସ୍ଥିତି ଦୁର୍ବଳ ରହିବା ସହିତ ଦିନଟିରେ ମାତୃପୀଡ଼ାର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଆଦ୍ୟ ଶୁଭଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଦାସର୍ବଦା ଅନ୍ୟ ଉପରେ ନିର୍ଭର କରିକି କର୍ମ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧବଳ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖଦ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶିଠାରୁ ତୃତୀୟ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ସଦାସର୍ବଦା ଉତ୍ସାହିତ ରହିବେ। ସରକାରୀ ବେସରକାରୀ କର୍ମକୁ ନେଇକି ଉନ୍ନତିର ମାର୍ଗଦର୍ଶନ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ସୁଦୃଢ଼ ରହିବା ସହିତ ଦିନଟିରେ ପ୍ରେମ ସମ୍ପର୍କକୁ ନେଇକି ନୂତନ ଅନୁଭୂତି ଜାଗ୍ରତ ହେବ। ଆର୍ଥିକ ସ୍ଥିତି ସବଳ ଅଟେ। ସ୍ୱାସ୍ଥ୍ୟ ଶରୀର ପ୍ରତି ଅଳ୍ପ ମାତ୍ରାରେ ଧ୍ୟାନ ରଖିବେ। ଦିନଟିରେ ତଳିପାଦରେ ଏବଂ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖଦ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ସଦାସର୍ବଦା ଅପେକ୍ଷାରତ ରହିବେ। ମିଳିତ ବ୍ୟବସାୟକୁ ନେଇକି ତରତର ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ସୁଖଦ ରଖନ୍ତୁ। ସରକାରୀ ବେସରକାରୀ କର୍ମକୁ ନେଇକି ମନ ମତାଣିଆ ଭାବେ କର୍ମ ସମ୍ପାଦନ କରନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆର୍ଥିକ ସ୍ଥିତି ସୁଖଦ ରହିବ। କିନ୍ତୁ ଦିନଟିରେ ବାକ୍ଶୁଦ୍ଧି ନିତାନ୍ତ ଦରକାର। ପରିବାର ମଧ୍ୟରେ ତୃତୀୟ ବ୍ୟକ୍ତିର ମାଧ୍ୟମରେ କଳହର ବାତାବରଣ ମଧ୍ୟ ଉତ୍ପନ୍ନ ହୋଇପାରେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ।
विद्यार्थी और महिला मान कार्यक्षेत्र में सदासर्वदा सतर्कता अवलम्बन करेंगे। आपण शुभ रंग आज हलदी वर्ण रंग शुभ अंक 3। आपण आज गायत्री मंत्र को 21 थर उच्चारण करंतु। दिनटी अत्यंत सुखदायक हो। मकर राशि व्यक्ति विशेष दिनटी चंद्रमा राशि गोचर करेंगे। फल कार्यक्षेत्र और व्यवसाय निर्विघ्न कर्म संपादन हो। आशातीत फल प्राप्ति करने सहित सरकारी बेसरकारी कर्म को लेकिन कृतित्व अर्जन करेंगे। दाम्पत्य और प्रेम संपर्क अति उत्तम अटे। आर्थिक स्थिति सबल रहिबो। स्वास्थ्य शरीर प्रति ध्यान रखंतु। यात्रा दिनटी मध्यम फलदायक। विद्यार्थी और महिला मान कार्यक्षेत्र में विजय प्राप्ति करेंगे। आपण शुभ रंग आज आकाशी वर्ण रंग शुभ अंक 8। आपण आज दुर्गा नवाक्षरी मंत्र पठन करंतु। दिनटी अत्यंत सुखद रहिबो। कुंभ राशि व्यक्ति विशेष दिनटी चंद्रमा राशि ठारू द्वादश स्थान गोचर करेंगे। फल कार्यक्षेत्र और व्यवसाय अपव्यय खर्चर सूचना अच्छी। सरकारी बेसरकारी कर्म को लेकिन आकस्मिक धन क्षयर सूचना परिलक्षित हुए। दाम्पत्य और प्रेम संपर्क मध्यम उत्तम रहिबो। सहधर्मिणी परामर्श अनुसार गृह कार्य संपादन करंतु। आर्थिक दृष्टिकोण देखा गले आर्थिक स्थिति विशेष सुखदायक नुह। स्वास्थ्य शरीर अति उत्तम रहिबो। यात्रा दिनटी सुखद रहिबो। महिला मान कार्यक्षेत्र में उन्नतिर मार्गदर्शन करेंगे। आपण शुभ रंग आज घन नील रंग शुभ अंक 6। आपण आज दुर्गा नवाक्षरी मंत्र पठन करंतु। दिनटी अत्यंत सुखद रहिबो। मीन राशि व्यक्ति विशेष दिनटी चंद्रमा राशि ठारू एकादश स्थान गोचर करेंगे। फल कार्यक्षेत्र और व्यवसाय उन्नतिर मार्गदर्शन हो। सरकारी बेसरकारी कर्म को लेकिन कृतित्व अर्जन करने सहित दाम्पत्य और प्रेम संपर्क सुदृढ़ रहिबो। परिवार मध्य अल्प मात्रा अशांतिर वातावरण रही पारे। आर्थिक दृष्टिकोण देखा गले आर्थिक स्थिति मध्यम उत्तम अटे। स्वास्थ्य शरीर प्रति यत्नशील रहंतु। यात्रा समय तरतर निष्पत्ति नियंत्रण है। विद्यार्थी और महिला मान कार्यक्षेत्र में आशातीत फल प्राप्ति करेंगे। आपण शुभ रंग आज हलदी वर्ण रंग शुभ अंक 8। आपण आज विष्णु चरणामृत सेवन करंतु। दिनटी अत्यंत सुखदाय हो। दर्शक बंधु ये थिला मेष राशि ठारू मीन राशि पर्यंत द्वादश राशि राशिफल एवं आपण प्रश्न एवं अनुमति दियंतु। नवमा भगवती शरण।